ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1041 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିବାକୁ ଚାହିଁବି ଯେ ଫାଇନାଲ୍ ଇୟର୍ ପିଲା ଯେଉଁମାନେ ଅଛନ୍ତି ନା, ତ ମେନ୍ଲି ANU ପିଲାମାନେ ତାଙ୍କ ରେଜଲ୍ଟ ଆସିସାରିଛି, ତେଣୁ ସେମାନେ ଅଲ୍ଟିମେଟଲି ଏଲିଜିବୁଲ୍, କାହିଁକିନା January 9 ସୁଦ୍ଧା ସେମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଥିବ। କାହିଁକିନା ନଭେମ୍ବର ଶେଷ ସୁଦ୍ଧା ଆସିଲା, ସାର୍ଟିଫିକେଟ୍ ଇସ୍ୟୁ ପାଇଁ ମିନିମମ୍ 45 days ଲାଗେ, ତ ନର୍ମାଲି 15-20 days ବି ସାର୍ଟିଫିକେଟ୍ ଇସ୍ୟୁ ହେଇଯାଉଛି। ତାପରେ ଆଣିଲେ ସେମାନେ ବ୍ୟାକ୍ଡେଟ୍ ଇସ୍ୟୁ କରିବା ନେଇ ଆସିପାରେ। ତେଣୁ ANU ପିଲା ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟର ପିଲା ଆମେ କହୁ ଓଡ଼ିଶା ପାଇଁ, 17-18 thousand ପିଲା ପ୍ରତିବର୍ଷ ବାହାରନ୍ତି, ସେମାନେ ଅଲ୍ଟିମେଟଲି ଏଲିଜିବୁଲ୍ ହେଇସାରିଛନ୍ତି ଆପ୍ଲାଏ ପାଇଁ। ବାକି ବାଦ ପଡ଼ିଯାଉଛନ୍ତି କେଉଁମାନେ ନା, ଇଣ୍ଟିଗ୍ରେଟେଡ୍ ବିଏଡ୍ ପିଲା ଯେଉଁମାନଙ୍କର ବୟସ ହେଉନି, ମାନେ 21 years ହେଉନି ଆପଣଙ୍କର 1/1/2022 ସୁଦ୍ଧା ସେମାନେ, ଏବଂ ତା ସହିତ କିଛି ଇଗ୍ନୋ ବିଏଡ୍ କୁହନ୍ତୁ ଆପଣଙ୍କର ମାନେ ଅନ୍ୟ ବିଭିନ୍ନ ୟୁନିଭର୍ସିଟି, ଯୋଗୀ ଆଦିତ୍ୟନାଥ, ସିଭି ରମଣ ୟୁନିଭର୍ସିଟି, ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି ଅଛି, ବହୁତ କମ୍, ମାନେ ପାଖାପାଖି 700-800 ପିଲା ଆପଣଙ୍କର ବାଦ ପଡ଼ିଯାଉଛନ୍ତି, ଯେଉଁମାନେ କି ମାନେ PCM, CBED, ଆର୍ଟ୍ସ ଏସବୁ କାଟାଗୋରୀରେ। କିନ୍ତୁ ଏମାନଙ୍କ ପ୍ରତି ଏତେ ଅସହିଷ୍ଣୁତା ଯେ ମାନେ ଏଇ ଗୋଟେ ମାନେ ଅଛନ୍ତି ଯେଉଁମାନଙ୍କର ମତିଭ୍ରମ ଗୋଷ୍ଠୀ ଆପଣ ଜାଣିଛନ୍ତି, ଆଗରୁ ସେମାନଙ୍କୁ ଚିହ୍ନିଛନ୍ତି, ତ ସେମାନେ ଆଜି ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 50,000 ପିଲା ଆପଣଙ୍କର ତାଙ୍କ କଥା ନ ଭାବି ଫାଇନାଲରେ ପିଲାଙ୍କୁ ଏଲିଜିବୁଲ୍ କରିବା ପାଇଁ ଲାଗିଛନ୍ତି। ତ କଥା ହେଉଛି ଏହା ଯେ ଆପଣ ଯେଉଁ ଲେଖିଛନ୍ତି ଦୀର୍ଘ 6 months ହେଲା ମାନସିକ ଆପଣଙ୍କର ଅଶାନ୍ତିରେ ଅଛୁ, ନିଜ ସ୍ୱାର୍ଥ ହାସଲ, ମୁଁ ସ୍ୱାର୍ଥ ହାସଲ ପାଇଁ ଆଜାଏ ଓଜା ଲାଗିନି ଆପଣଙ୍କର, ଯେ ମାନେ କୌଣସି ପିଲାଙ୍କୁ ସାହାଯ୍ୟ କରିବା ଯେ ସ୍ୱାର୍ଥ ହାସଲ ତାହା ଯଦି ଆପଣ ଭାବୁଛନ୍ତି, ତାହେଲେ ଜୀବନରେ ଆପଣ କେବେ କାହାକୁ ସାହାଯ୍ୟ କରିନାହାନ୍ତି। ଇତିହାସ ସାକ୍ଷୀ ଅଛି ଯେ ଯେତେବେଳେ ପିଲା ଅସୁବିଧାରେ ପଡ଼ିଛନ୍ତି ଆମେ ମାନେ ଠିଆ ହେଇଛୁ ପିଲାଙ୍କ ପାଖରେ, କାହିଁକିନା ୱେଷ୍ଟ ଯେତେବେଳେ ଆପଣ ଦେଖିଛନ୍ତି ଆର୍ଟ୍ସ ପିଲାମାନଙ୍କର ହଉ ବିଭିନ୍ନ ପିଲାମାନଙ୍କର ସମସ୍ୟା ହେଇଥିଲା, ଆମେ ଠିଆ ହେଇଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ୱେଷ୍ଟର ଡିଫର୍ମେସନ୍ ହେଲା, ଆଣ୍ଡ ଓଟେଡ୍ ଅନଲାଇନ୍ ହେଲା, ଓଟେଡ୍ ଅନଲାଇନ୍ରେ ତ୍ରୁଟି ହେଲା, ସେତେବେଳେ ଆମେ ଠିଆ ହେଇଥିଲୁ, ଓଟେଡ୍ ଡିଫର୍ମେସନ୍ ହେଲା, ଏଗେନ୍ ଅଫ୍ଲାଇନ୍ ହେଲା ଏଗ୍ଜାମ୍। ତ କଥା ହେଉଛି ଆପଣ ନିଜେ ସାହାଯ୍ୟ କରି ଦେଖନ୍ତୁ କାହାକୁ ଆଗେ, ତାପରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଆଉ ଆପଣ ଯେଉଁ କହୁଛନ୍ତି ପିଲା ଜବାବ ଦେବେ, ପିଲା ଚିହ୍ନିଛନ୍ତି, ଓଡ଼ିଶାର ପିଲା ଚିହ୍ନିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଗୋଟେ ଲଜିକ୍ ଅଛି, ଏବଂ ଫାର୍ଷ୍ଟ ଯେତେବେଳେ ରିକ୍ରୁଟମେଣ୍ଟ ଆସିଥିଲା CST ସେତେବେଳେ ପିଲାମାନେ ବି ଏଲିଜିବୁଲ୍ ହେଇଥିଲେ, DSC ଅଫ୍ଲାଇନ୍ ଆପ୍ଲିକେସନ୍ ନେଇଥିଲା ଫାଇନାଲ୍ ପିଲାମାନଙ୍କର, ଏଇଟା ମୁଁ ତାର ଫର୍ମାଟ୍ ଦେଖାଉଛି ଆପଣଙ୍କର, ଗତ ଯେଉଁ ରିକ୍ରୁଟମେଣ୍ଟ ହେଲା ସେଇଟା ନୁହେଁ, ତା ପୂର୍ବ ରିକ୍ରୁଟମେଣ୍ଟଟା, ଠିକ୍ ଅଛି। ତ ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ଅଛନ୍ତି ଫାଇନାଲ୍ରେ ପିଲା, ସେମାନେ ଯଦି ଲାଗିବେ ହେବ, କାହିଁକିନା ସେମାନଙ୍କ ସଂଖ୍ୟା ବି ଅଧିକ ନୁହେଁ। ଆପଣ ଯେଉଁ ଭାବୁଛନ୍ତି ସେ ଯେଉଁ ଯେମିତି ଲେଖିଦେଇଛନ୍ତି ଯେ କମ୍ପିଟିସନ୍ ବଢ଼ିଯିବ, ଏତେ ଡର ଭୟ ଯେଉଁ ମାନେ ହଇରାଣ କରିବା ପାଇଁ ବିରୁଦ୍ଧରେ କୂଟ ଚକ୍ରାନ୍ତ, କେତେ କଥା ଆଜ୍ଞା, ଏସବୁ ମାନେ କୁହାଯାଇପାରେ, ଏସବୁ ମତିଭ୍ରମ ହେଇଯାଇଛି ପିଲାମାନଙ୍କର, ଏବଂ ନିହାତି ସ୍ୱାର୍ଥପର ପିଲାମାନଙ୍କର, ସ୍ୱାର୍ଥପର ପିଲାମାନଙ୍କର ନୁହେଁ, 2-3 କି 4 ମ୍ୟାକ୍ସିମମ୍ ପିଲାଙ୍କର ଏସବୁ ମାନେ ପ୍ରହସନ ଚାଲିଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସେଭଳି ଆପଣଙ୍କର କୌଣସି ଯେଉଁ ଫାଇନାଲ୍ ପିଲା ଅଛନ୍ତି ଓ ସେ ଆଜି ସେମାନେ ଯାଇଥିଲେ, ତାଙ୍କୁ ସପୋର୍ଟ କରୁନାହାନ୍ତି ବିଭାଗୀୟ ଅଧିକାରୀ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସେମାନେ ଯେଉଁ ମାନସିକ ଅଶାନ୍ତିରେ ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା, ଆଗକୁ ରିକ୍ରୁଟମେଣ୍ଟ ଆସିବନି, ତାହା ସମସ୍ତଙ୍କର ଉତ୍ତରଦାୟିତ୍ୱ ହେବା ଉଚିତ। କିନ୍ତୁ ସାନ୍ତ୍ୱନା ଦେବା ପରିବର୍ତ୍ତେ, ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ଏଭଳି ଷ୍ଟେଟମେଣ୍ଟ ଗୋଟେ ଭଦ୍ର ସମାଜରେ, ଶିକ୍ଷିତ ସମାଜରେ କେତେ ଗ୍ରହଣୀୟ, ଆପଣ ଚିନ୍ତା କରନ୍ତୁ, ମୁଁ କିଛି କହିବାର ନାହିଁ। ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି ଲୋକାରଣ୍ୟ ହେଇଯାଇଛି ରାଜଧାନୀ, ଯେଉଁଠିକି ଶିକ୍ଷକମାନଙ୍କର ରଣହୁଙ୍କାରରେ, ଏବଂ 3 ଦାବି, ମୋତେ ଜଣେ ଶିକ୍ଷକ କହୁଥିଲେ ଯେ 1,00,000 ପ୍ରାଥମିକ ଶିକ୍ଷକଙ୍କର ଆଗମନ ହେଇଛି ଗତକାଲି, କିନ୍ତୁ 1,00,000 ହେଇନି, 50,000 ଖବରକାଗଜ ପ୍ରକାଶ ପାଇଛି, ତ ସେଇ ପାଖାପାଖି ଥିଲା, କାହିଁକିନା ଗତକାଲି ଆପଣଙ୍କର କେବଳ ପ୍ରାଥମିକ ଶିକ୍ଷକ ନଥିଲେ, ସେଥିରେ ଆପଣଙ୍କର ଅମଲା ସଂଘ ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଶି 1,00,000 ଉର୍ଦ୍ଧ୍ୱ ହେଇଯାଇଥିଲା। ସେଥିପାଇଁ ଲୋଅର୍ PMG ବି କମ୍ପିଥିଲା, ଭୁବନେଶ୍ୱର ବହୁ ଆପଣଙ୍କର ଗାଡ଼ି ଫସି ରହିଥିଲା, ଆପଣଙ୍କର ଆମେ ଯଦି କହିପାରିବା ମୋ ବସ୍ଠୁ ଆରମ୍ଭ କରି ଯିଏ ଘରୁ ବାହାରିଲା ସେ ଫସିଲା ଆଉ ଯାଇପାରିଲା ନାହିଁ, ଏଭଳି ସ୍ଥିତି ହେଇଥିଲା, କିନ୍ତୁ ସମାଧାନ ତ ହେଇପାରିଲା ନାହିଁ। ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଧାରଣା ରାଲି, ଯେଉଁ ଦାବି ଥିଲା ଆମର, ଯେଉଁ 6 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, ଏଥିରୁ 1,20,000-30,000 ପ୍ରାଥମିକ ଶିକ୍ଷକଙ୍କୁ ବାଦ ଦିଆଗଲା,
ଏଇ ଯେଉଁ ପାତରଅନ୍ତର ନୀତି ବିରୁଦ୍ଧରେ ଏବଂ ଗୋଟେ ଘୃଣ୍ୟ କଥା ଆପଣଙ୍କର ନୂତନ ପେନ୍ସନ୍ ଯୋଜନା, ନୂତନ ପେନ୍ସନ୍ ସ୍କିମ୍, ଏଇ ଯେଉଁ ଯୋଜନା ବିରୁଦ୍ଧରେ ଯେଉଁ ଲଢ଼େଇ, ଏଇ ଲଢ଼େଇ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନାହିଁ ଏବଂ ଭିନ୍ନ ଭିନ୍ନ ଉପାୟରେ, ୟୁନିକ୍ ଉପାୟରେ ଲଢ଼େଇ ହେଇଛି ଆପଣଙ୍କର। ମୁଁ ଦେଖାଉଛି ଭିଜୁଆଲ୍, ଆପଣ ଦେଖେଇବି ଭିଡ଼ିଓ ଏଣ୍ଡରେ, ଆପଣ ଦେଖିନେବେ। ଆଜି ରାତି ପର୍ଯ୍ୟନ୍ତ ବି ଲଢ଼େଇ ହେଇଛି, କିନ୍ତୁ ସରକାର ବର୍ତ୍ତମାନ ନିରାବିଷ୍ଟ। ଓକେ, ସରକାର ବର୍ତ୍ତମାନ ନିଜ ନିର୍ବାଚନରେ ବ୍ୟସ୍ତ, ନିଜ ସ୍ୱାର୍ଥରେ ବ୍ୟସ୍ତ, ଶିକ୍ଷକମାନଙ୍କ ସ୍ୱାର୍ଥରେ, ଶିକ୍ଷାର୍ଥୀମାନଙ୍କ ସ୍ୱାର୍ଥରେ, ଗରିବ ଶ୍ରେଣୀ ଆପଣଙ୍କର ଅଭିଭାବକ, ତାଙ୍କର ପିଲା ଯିଏ ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତରେ ବଡ଼ ମଣିଷ ହେବେ, ସେମାନଙ୍କ ସ୍ୱାର୍ଥରେ ସରକାର ନାହାନ୍ତି। ଏବଂ ଶୀତ କାକରେ ହନ୍ତସନ୍ତ ହୋଇଛନ୍ତି ଶିକ୍ଷକମାନେ, ରାଜରାସ୍ତାରେ ପାଲ ମାନେ ପାରିକି ଆପଣ କିଭଳି ଶୋଇଛନ୍ତି, ଆପଣ ଯେଉଁ ଦୟନୀୟ ଚିତ୍ର ଦେଖୁଛନ୍ତି। ଯଦି ଶିକ୍ଷକଙ୍କର ସମାଜରେ ଆଜି ଏଭଳି ଅବସ୍ଥା, ତାହେଲେ ନିଶ୍ଚିତ ଭାବରେ ସମାଜର ଉନ୍ନତି, ସମାଜର ମାନେ ପ୍ରଗତି, ଏହା ଆଶା କରିବା ମୁର୍ଖାମୀ ନିଶ୍ଚିତ ଭାବରେ ହେବ। ଏବଂ ଓଡ଼ିଶା ଅମଲା ସଂଘର ବି ବିକ୍ଷୋଭ, ଶିକ୍ଷା ଯୋଗ୍ୟତା ଆଧାରରେ ଦରମା ସମୀକରଣ କରାଯାଉ ତାଙ୍କର ଦାବି ରହିଥିଲା। 30,000 ଅମଲା ପାଖାପାଖି ଆପଣଙ୍କର ସେମାନେ ଘେରିଛନ୍ତି ବିଧାନସଭା। ତ ଆପଣ ଦେଖୁଛନ୍ତି 6 ମାସ ପରେ ବି କାର୍ଯ୍ୟକାରୀ ହେଉନି ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ରବିବାର ମଧ୍ୟାହ୍ନ ଭୋଜନ ମିଳୁନି, ଭୋକରେ ରହୁଛନ୍ତି ଉର୍ଦ୍ଦୁ ପିଲା, କାରଣ ଉର୍ଦ୍ଦୁ ପିଲାଙ୍କ ସେମାନଙ୍କର ମାଦ୍ରାସା ଶୁକ୍ରବାର ବନ୍ଦ ରହେ କିନ୍ତୁ ରବିବାର ଖୋଲା ରହେ, ତେଣୁ ଯେହେତୁ ରବିବାର ଛୁଟି ଦିନ ରହୁଛି ସେଠି ଖାଇବା ପ୍ରୋଭିଜନ ହୋଇପାରୁନି। ଏବଂ ବଦଳିଲା UGC ପାଠ୍ୟକ୍ରମ ଚିଠା ଅଧିନିୟମ, ନବନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର PhD ଗାଇଡ଼ଲାଇନ PhD ଆପଣଙ୍କର ଗାଇଡ଼ ହୋଇପାରିବେ। ଏବଂ ପାଠପଢ଼ା ସମୟରେ ଶିକ୍ଷକଙ୍କୁ ଅନୁପସ୍ଥିତିକୁ ନେଇ ତେଜନ୍ତି ଅସନ୍ତୋଷ, କଥା ହେଉଛି ଯେତିକି ଖବର ନୁହେଁ ସେତିକି ଆପଣଙ୍କର ପେପର ଯେ ଲେଖୁଛନ୍ତି ସାମ୍ବାଦିକ ଜଣକ ବଢ଼େଇ ଚୁଡ଼ି ଲେଖି ପ୍ରକାଶ କରିଛନ୍ତି। ମୋଟା ଅଙ୍କର ଦରମା ଆପଣ ମୋଟା ଅଙ୍କର ଦରମା କଲେନି କାହିଁକି, 5-7 ହଜାର ଟଙ୍କାରେ ଆପଣ ଖବରକାଗଜରେ ସାମ୍ବାଦିକତା କରୁଛନ୍ତି। ତ ଯୋଗ୍ୟତା ଆଧାରରେ ସମସ୍ତେ ଚାକିରି ପାଆନ୍ତି, ନିଜ ଶିକ୍ଷାଗତ ଯୋଗ୍ୟତା, ନିଜ ପାରିଆ ପଣିଆ। ତ କଥା ହେଉଛି ଗୋଟେ ଆମେ ଅସହିଷ୍ଣୁ ହେଇକି ଗୋଟେ ଜିନିଷ ଷ୍ଟେଟମେଣ୍ଟ ଦେବା, ଲେଖିଦେବା କାହା ବିରୁଦ୍ଧରେ ଠିକ୍ ନୁହେଁ। ବଟ୍ ହଁ, ଶିକ୍ଷକମାନେ ବି କେତେକ ଜାଗାରେ କିଛି ଶିକ୍ଷକ ଅଛନ୍ତି ସେମାନେ ଭୁଲ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଏଇ ଜିନିଷ ନିଆଁ ନଥିଲେ ଧୂଆଁ ବାହାରିବନି। ତ ସ୍କୁଲ ତାଲା ପଡ଼ିଥିବାର ଦେଖିଲାରୁ ହିଁ ତ ଏଇ ଜିନିଷ ବାହାରିଲା, ସ୍କୁଲ ଏତେ ଜଣ ଶିକ୍ଷକ କାହିଁକି ସ୍କୁଲ ତାଲା ପଡ଼ିଲା, ପ୍ରପର ଛୁଟି କାହିଁକି ନେଇନଥିଲେ। ତେଣୁ ଏମାନେ ବି ଆପଣ କହିପାରିବେ ଯେ ଏମାନେ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରୁଛନ୍ତି, ନା ଆଜ୍ଞା, ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥିଲେ ଛୁଟି ନେଇ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥାନ୍ତେ। ଯାହା ବି ହଉ, ଅନାଥ ଶିଶୁଙ୍କ ପାଇଁ ଉନ୍ନତ ଶିକ୍ଷାଦାନ, ଉଚ୍ଚଶିକ୍ଷା ପ୍ରଦାନ ପାଇଁ ହେଉଛି ବ୍ୟାପକ ବ୍ୟବସ୍ଥା। କଟକ ଜିଲ୍ଲାରେ 18 ଅନାଥ ଆଶ୍ରମ କରାଯିବ ଏବଂ ମୋଟ 895 ଜଣ ରହିପାରିବେ ଏବଂ ବର୍ତ୍ତମାନ ଅଛନ୍ତି 685 ଜଣ, 3 ଆଶ୍ରମରେ ରହୁଛନ୍ତି ଆବଶ୍ୟକତାଠୁ ଅଧିକ। ନେକ୍ସଟ ଦେଖିବେ ଆମେ ନୀତି ଆୟୋଗରେ ଉପାଧ୍ୟକ୍ଷଙ୍କ ମତ, ପୁରୁଣା ପେନ୍ସନ୍ ଯୋଜନା ଆରମ୍ଭ କରିବା ଚିନ୍ତା ଏକ ଚିନ୍ତାର ବିଷୟ, କାହିଁକିନା ଏହା କରିବା ଦ୍ୱାରା ଆଗାମୀ ଯେଉଁ ପିଢ଼ି ଆସିବେ ସେ ପିଢ଼ିଙ୍କ ଉପରେ ଟିକସ ପଡ଼ିବ, ଟ୍ୟାକ୍ସ ପଡ଼ିବ, ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କୁ ଭୋଗିବାକୁ ପଡ଼ିବ ସମସ୍ତଙ୍କୁ। ତେଣୁ ନେକ୍ସଟ ଆମେ ଦେଖିବା, ନେକ୍ସଟ ହୋଇଛି ଆପଣଙ୍କର ଏଇ ଜିନିଷ ଆପଣଙ୍କର ଯେହେତୁ କିଛି ଷ୍ଟେଟ୍ ଲାଗୁ ହୋଇସାରିଲାଣି, ତେଣୁ ଷ୍ଟେଟ୍ ୱାଇଜ୍ ହୁଏତ ଲାଗୁ ହେବ, ପୁରା ଦେଶରେ ସରକାର କେବେ ଲାଗୁ କରିବେ ତା'ର କୌଣସି ନିର୍ଯାସ ବାହାରିପାରିନି। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି 4 ବିହଙ୍ଗ ଉପରେ 11 ଜିଲ୍ଲାର ଦାୟିତ୍ୱ, ରାୟଗଡ଼ା ଜିଲ୍ଲା। ତେଣୁ ଆପଣ ଚିନ୍ତା କରିପାରୁଥିବେ ଯେ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ବା ଆପଣଙ୍କର କଲେକ୍ଟର ମହୋଦୟ କେତେ ପାରିବାର ଏବଂ ଶିକ୍ଷା ପ୍ରତି ତାଙ୍କର କେତେ ଦରଦ ଅଛି ଏବଂ ଶିକ୍ଷାର ଯେଉଁ ଦିଗ, ଶିକ୍ଷାର ଦିଗ ଆପଣଙ୍କର କୁଆଡ଼େ ଯାଉଥିବ। ଏବଂ ନେକ୍ସଟ ଦେଖିବେ ଆପଣଙ୍କର ବିଶ୍ୱବିଦ୍ୟାଳୟ ପାଇଁ ଉଚ୍ଚଶିକ୍ଷା ବିଭାଗର ଯୋଜନା, ସୋ PhD ସ୍କଲାରକୁ ମିଳିବ ଆପଣଙ୍କର ଫେଲୋସିପ୍। ତ ନିଶ୍ଚିତ ଭାବରେ ନେଟ୍ ଉତ୍ତୀର୍ଣ୍ଣ ହୋଇନଥିଲେ ଗବେଷଣା ବି ମିଳିବ, ଆପଣ ଗବେଷଣା ବୃତ୍ତି ମିଳିବ ଆପଣଙ୍କୁ, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି ମାଦ୍ରାସା ଉପରେ କେନ୍ଦ୍ରର କଟକଣା, ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଥିବା ସ୍କଲାରସିପ୍ ବନ୍ଦ କରିବାକୁ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି ମାଦ୍ରାସାକୁ ବର୍ତ୍ତମାନ ବନ୍ଦ କରାହୋଇଛି ଏବଂ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କର ପୁସ୍ତକ ମିଳିବା ସହ ମଧ୍ୟାହ୍ନ ଭୋଜନ ଭୋଜନ ମଧ୍ୟ ମିଳୁଛି। ଏପରି କ୍ଷେତ୍ରରେ ଶ୍ରେଣୀମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ମିଳୁଥିବା ଯେଉଁ ରହିଛି ସ୍କୁଲ ସ୍କଲାରସିପ୍ ବନ୍ଦ କରିବା ପାଇଁ ଯୋଜନା କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ କଲଚର ଡିପାର୍ଟମେଣ୍ଟ, ଆପଣ ଦେଖିପାରୁଛନ୍ତି ଚିଠି ରହିଛି କ୍ରିଏସନ୍ ଅଫ୍ 20 ନମ୍ବର ଅଫ୍ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ତ ଏଇଟା କ୍ରିଏଟ୍ ହେବ, କ୍ରିଏଟ୍ ହେବା ପରେ ଆପଣଙ୍କୁ ଖୁବ୍ ଶୀଘ୍ର ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ୍ ହେଇଯିବ। ଓକେ, ତ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ଗୋଟେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗୃହରେ ହଙ୍ଗାମା, ପ୍ରପର୍ଲି କ'ଣ ଜଣାପଡ଼ୁନି କ'ଣ ନିଯୁକ୍ତି ହେଇଛି ପ୍ରସଙ୍ଗରେ ଆଲୋଚନା ହେଲା, ଶିକ୍ଷକ ନିଯୁକ୍ତି ନା ଶିକ୍ଷକ ଧାରଣା ସମ୍ପର୍କରେ, ଏବଂ ଯେଉଁଠିକି ଗୃହ ମୁଲତବୀ ଦେଇଥିଲେ ସକାଳ 1:30ରେ ଆପଣଙ୍କର ବାଚସ୍ପତି। ନେକ୍ସଟ ରହିଛି ସିଟେଟ୍ ଅନଲାଇନ୍ ଏକ୍ଜାମ୍ ଫର୍ମ।
ତ ଆପଣ ଯଦି ଅନଲାଇନ୍ ଚାହୁଁଛନ୍ତି ବର୍ତ୍ତମାନ କରେକ୍ସନ୍ କରିବା ପାଇଁ, ଏଣୁ ଆପଣଙ୍କର ବର୍ତ୍ତମାନ ସେ ଡେଟ୍ର କରେକ୍ସନ୍ କରିପାରିବେ। ଡେଟ୍ ଆପଣଙ୍କ ସାମ୍ନାରେ ଆସିଯାଇଛି ଏବଂ ଦ କରେକ୍ସନ୍ ୱିଲ୍ ବି ଅପଣ୍ଡ ଅନ୍ 28/11/2022। ଆପଣ ନିଶ୍ଚିତ ଭାବରେ କରିପାରିବେ, ଯେଉଁଠିକି ମାନେ ସେ ଡେଟ୍ ତରଫରୁ ଆପଣଙ୍କୁ ଜଣାଯାଇଛି। ଏବଂ ନବୋଦୟ ବିଦ୍ୟାଳୟର ଯେଉଁମାନେ ଆପ୍ଲାଏ କରିଥିଲେ NBS ର TGT ପୋଷ୍ଟ ପାଇଁ, ଆପଣ ଦେଖନ୍ତୁ ସେମାନଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଡେଟ୍ ଆସିଗଲାଣି। ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଆଣ୍ଡ ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍, ଏସବୁର ପାଇଁ ଆପଣଙ୍କର ରହିଛି କୋଡ଼ ଆସିଗଲା। ଆପଣ ଦେଖୁଛନ୍ତି କେଉଁ କୋଡ଼ କେଉଁ ସିଫ୍ଟରେ ହେବ, ଏଇଟା ଆପଣଙ୍କର ଜଣାଇ ଦିଆଗଲା। ତ ସେ ସିଫ୍ଟରେ କାମ ହେବ। ତେବେ ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ମୋର ବିଦାୟ ଦିଅନ୍ତୁ। ଦେଖିଲି ଏଇ ଓଡ଼ିଶା ମାଟିର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ ଭାଇ ଓ ଭଉଣୀ ମାନେ ତାଙ୍କର ଆମେ ଆମର ହକ୍ ଛଡ଼େଇ ନେଇକି ଯିବା।